ଦର୍ଶକ ବନ୍ଧୁ, ଘରେ ଯଦି ନୂଆ ବୋହୂଟି ଆସିଥିବ, ପରିବାର ଲୋକ କେହି ଛାଡ଼ିକି ବାହାରକୁ ଯାଆନ୍ତିନି, ମନ କରନ୍ତିନି। ହେଲେ ଏ ମନୁଆ ଠାକୁର ଭକତ ଭାବରେ ବାଇ ହୋଇ ନୂଆ ବାହା ହୋଇଥିବା ସ୍ତ୍ରୀକୁ ଘରେ ଛାଡ଼ି ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ। ସାଙ୍ଗରେ ବି ନିଅନ୍ତିନି। ଭକତ ମେଳରେ ପତ୍ନୀକୁ ଭୁଲି ଯାଆନ୍ତି। ହେଲେ ଏମିତି ହେଲେ କେଉଁ ସ୍ତ୍ରୀ ସମ୍ଭାଳିବ ଯେ? ମା ସାଆନ୍ତାଣୀ ସମ୍ଭାଳିବେ କିପରି? ସେଥିପାଇଁ ଆଜିର ପର୍ବ ହେରା ପଞ୍ଚମୀ, ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କର ପ୍ରେମ, ମାନ, ଅଭିମାନର ପର୍ବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ହେରାର ଅର୍ଥ କ'ଣ? ବାସ୍ତବରେ ଏହି ଶବ୍ଦ ଅଭିଧାନରେ ଅର୍ଥ ହେଉଛି ଦେଖିବା ବା ଚାହିଁବା। ମହାପ୍ରଭୁଙ୍କ ଗୋଟିଏ ଝଲକ ପାଇବା ପାଇଁ ମଣିଷ ଯେମିତି ବ୍ୟାକୁଳ ହୁଏ, ମହାଲକ୍ଷ୍ମୀ ବି ସେମିତି ବ୍ୟାକୁଳ ଥାନ୍ତି। ସେଥିପାଇଁ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଦେଖିନଥିବାରୁ ଧାଇଁ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଜଗମୋହନ ପାଖକୁ। ବଡ଼ ବଡ଼ ଠାକୁର ବଳଭଦ୍ରଙ୍କ ରଥ ପଟେ ଯେମିତି ବଡ଼ ଠାକୁରଙ୍କ ମୁହଁ ପଡ଼ିବନି, ଭାଇ ବୋହୂ ଦେଢ଼ଶୁର ଭେଟ ହେବନି, ଠିଆ ହୋଇ ଚାହିଁ ଦିଅନ୍ତି ଚକା ଆଖିକୁ। ହେଲେ ଚକାଡୋଳା ବଡ଼ ହଟିଆ ଦିଅଁ ମା ଚାହିଁ ରହିଥିବା ବେଳେ ଟେରା ପକାଇ ଦିଅନ୍ତି। ମା ଲକ୍ଷ୍ମୀ ଅଭିମାନ ବଢ଼ିଯାଏ। ରାଗ ତମ ତମ ହୋଇ ସେ ନନ୍ଦିଘୋଷ କାଠକୁ ଭାଙ୍ଗି ବଡ଼ ଦେଉଳକୁ ବିଜେ କରନ୍ତି। ଏହା ହିଁ ହେରା ପଞ୍ଚମୀ ନୀତି। ଜାଣିଛନ୍ତି, ମା ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ସେତେବେଳେ ବାଟରେ ଘଣ୍ଟ ବାଜେ, କାହାଳି ବାଜେ, ପଟୁଆର ଥାଏ। ମା ରାଗିଥାନ୍ତି ବୋଲି ମଥା ଥଣ୍ଡା କରିବାକୁ ହୁଏତ ଦହିପଣା ମଣୋହି ହୁଏ। କିନ୍ତୁ ରାଗରେ ରଥ ଭାଙ୍ଗିବା ପରେ ମା ଟିକେ ଅନୁତାପ କରନ୍ତି। ଏହା ମା ଜାତିର ଗୋଟିଏ ଭଲ ଲକ୍ଷଣ। ଏ ସବୁ ପରିବାର ଥାଏ। ଏତେ ବଡ଼ ସ୍ୱାମୀ ମୋର, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଏଇ କଥା ଭାବି ମା ଟିକେ ମୌନ ରହନ୍ତି। ରାଗ ଥଣ୍ଡା ପଡ଼ିଥିବାରୁ ମା ଆଉ ବଡ଼ ଦାଣ୍ଡରେ ଘଣ୍ଟ ବଜାଇ ଯାଆନ୍ତି ନାହିଁ। ଚୁପ୍ ହୋଇ ହେରା ଗୋହିରୀ ସାହି ଦେଇ ବିନା ଘଣ୍ଟ, ବିନା କାହାଳିରେ ବଡ଼ ଦେଉଳକୁ ବିଜେ କରନ୍ତି। ସତରେ ବଡ଼ ଠାକୁରଙ୍କ ଅଦ୍ଭୁତ ଏକ ଅଦ୍ଭୁତ ଲୀଳା। ତାଙ୍କର ସବୁ ନୀତି ନିଆରାପଣ, ମାନବୀୟ ଲୀଳା। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଉତ୍କଳ, ଧନ୍ୟ ତୁମର ଉତ୍କଳ ଭୂଖଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।